ସାଙ୍ଗମାନେ, ଆମେ ପ୍ରଥମେ ଜିରା, ସୋରିଷ, ହଳଦୀ ଗୁଣ୍ଡ ନେବା ଏବଂ ତାକୁ ବାଟିବା। ତାପରେ ତାକୁ ଗୋଟେ ଛୋଟ ତାଟିଆକୁ ଗୋଟେ କାଢ଼ି ନେବା ଏବଂ ଆଳୁ ଟମାଟୋକୁ ଧୋଇ ସାରି ଭଲସେ ଟମାଟୋକୁ ଛୋଟ ଛୋଟ କରି କାଟିବା। ତାପରେ ତାକୁ ମଧ୍ୟ ଗୋଟେ ଛୋଟ ଇଏରେ ରଖିଦେବା। ତାପରେ ଆଳୁକୁ ଚୋପା ଛଡ଼େଇ ଦେବା। ତାପରେ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟିବା। ତାପରେ ଗୋଟେ ତାଟିଆକୁ ନେଇ ନେବା, ଗୋଟେ କଢ଼େଇରେ ଆଳୁ ଦେବା, ଟମାଟୋ ଛୋଟ ଛୋଟ କରି କାଟିଥିବା ଟମାଟୋ ଦେବା। ତାପରେ ସେଥିରେ ଯେଉଁ ବାଟିଥିବା ସୋରିଷ ଏବଂ ଜିରା ବଟା ପକାଇବା ସେଥିରେ। ତାପରେ ସେଇ ତାଟିଆକୁ ଧୋଇକି ସେନେ ପାଣି ପକାଇ, ତାପରେ ଲୁଣ, ଲଙ୍କା ଗୁଣ୍ଡ ତୀଖାଲାଲ, ହଳଦୀ ଗୁଣ୍ଡ ଆଉ ଛୋଟ ଛୋଟ ଲଙ୍କା, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇ ତାକୁ ଭଲସେ ଟିକେ ଗୋଳେଇ ଦେବା। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ବସ